ମୋ ନାଁ ପପୁ ସାହୁ ଝିଅର ଦାଦା ହେବି। କ'ଣ ଘଟଣା ଥିଲା? ଥିଲା ଆମର ଆମେ ଗୋଟେ 11ଟା ସାଢ଼େ 11ଟା ବେଳେ ଆମେ ଖବର ପାଇଲୁ ଯେ ଝିଅ ନିଖୋଜ ଅଛି। ଝିଅର ବାପା ମୋତେ ଫୋନ୍ କଲା ଯେ କହିଲା ପପୁ ଆରେ ଝିଅ କୁଆଡ଼େ ଯାଇଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ଥାନାକୁ ଯା ଏଫଆଇଆର୍ଟା ଦେ। ସେଠି ଥାନାକୁ ଯିବା ସମୟରେ ଥାନାରେ ଏଫଆଇଆର୍ଟା ଦେଲା ପରେ ଥାନାବାଲା କଲା ସେଠି ଖୋଜାଖୋଜି କର, ଛୋଟ ଛୁଆ କୁଆଡ଼େ ଯାଇଥିବ ଆଉ। ଏଇଟା ପୁଲିସର ପୁରା ନେଗ୍ଲେନ୍ସ। ପୁଲିସ ନେଗ୍ଲେନ୍ସ ପାଇଁ ଆମ ଝିଅର ଆଜି ଜୀବନଟା ଗଲା। ସେକେଣ୍ଡ ଥିଙ୍ଗସ୍ ହେଉଛି ଆମେ ଯେତେବେଳେ ଝିଅକୁ ଖୋଜାଖୋଜି କରିବା ସମୟରେ ବହୁତ ସମୟ ଚାଲିଗଲା, ଏ ପୋଖରୀ ଏ ଦାଣ୍ଡ ସେ ଦାଣ୍ଡ ବୁଲାବୁଲି କରିସାରିଲା ପରେ ଆମେ ଆଉ କୌଣସି ପ୍ରକାର ଝିଅକୁ ପାଇଲୁ ନାହିଁ। ତାପରେ ପୁଲିସ ଜଣେଇଲୁ, ପୁଲିସ ଆଉ କିଛି ଆକ୍ସନ୍ ନେଲା ନାହିଁ। ସେ ଜାଗାଟା ହେଉଛି ମାନେ ମଦ ଗଞ୍ଜେଇ ଡ୍ରଗ୍ସର ହେଉଛି ହବ୍। ସେ ବାଲିଗାଁ ମାର୍କେଟର ଛକ ଉପରେ ସେଟା ଗୋଟେ ପଞ୍ଚାୟତ ଅଫିସ୍ ପଛପଟଟା ହେଉଛି ଜଙ୍ଗଲ ଅଛି। ସେ ଜଙ୍ଗଲ ଭିତରେ ଏଇ ଦୁଷ୍କର୍ମ କରାହେଇଛି। ସେ ଯେଉଁ ବବୁଲ ବୋଲିକି ପିଲାଟା ଦୁଷ୍କର୍ମ କରୁଛି, ତା ସହିତ ଅନେକ ପିଲା ବି ଅଛନ୍ତି। ସେଠି ଡ୍ରଗ୍ସର ହବ୍ ହେଇଛି, ଗଞ୍ଜେଇର ହବ୍ ହେଇଛି, ମଦର ହବ୍ ହେଇଛି। ସେଠି ମଦ ଆଡ୍ଡାସ୍ଥଳୀ ହେଇଯାଇଛି। ଆମେ ଟୋଟାଲି ପୋଲିସ କି ଦୋଷ ଦେବୁ ଯେ ଇଏ ଆଜି ଯଦି ଆମର ଝିଅ ଜୀବନ ଯାଇଛି ପୋଲିସ ପାଇଁ ଯାଇଛି। ଆମେ ସରକାରକୁ ଅନୁରୋଧ କରୁଛୁ, ପୋଲିସକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଯେଉଁମାନେ ଆମ ଝିଅ ଯାଇଛି ଆମେ ବହୁତ ଦୁଃଖିତ ଅଛୁ, କିନ୍ତୁ ଏଭଳି ଆଉ କାହାର ଜୀବନ ନ ଯାଉ ପୋଲିସକୁ ଅନୁରୋଧ କରୁଛୁ। ସେ ଜାଗାଟାକୁ ଅଭିଯୁକ୍ତମାନଙ୍କ ପାଇଁ କଠୋର ଦଣ୍ଡ ପାଇଁ କ'ଣ ଅନୁରୋଧ କରୁଛନ୍ତି? ଆମେ ଚାହୁଁଛୁ ତାକୁ ଫାଶୀ ଦିଆଯାଉ। ଯଦି ସରକାର ଫାଶୀ ତାକୁ ନ ଦେଇପାରିବ ଆମ ପବ୍ଲିକ ହାତକୁ ଆମ ହାତକୁ ଦେଇ ଦିଅନ୍ତୁ। ଆମେ ବ୍ରିଜ ରାସ୍ତାରେ ଗଛର ତାକୁ ଟାଙ୍ଗି ଗୋଳେଇ ଦେବୁ। ଏଭଳିଆ ଦେଖିକି ଜନସାଧାରଣ ଦେଖିବେ ଏଇଭଳିଆ କାମ କଲେ, ପବ୍ଲିକ କଲେ, ସରକାର ଦେଇଦେଲେ ଏଭଳିଆ କାମ ଆଉ କେବେ କେହି କରିବାକୁ ସାହସ କରିବେ ନାହିଁ। ପୁଲିସ ତ ଆମେ ଖବର ପାଉଛୁ, ପୁଲିସ କହୁଛି ଆମେ ମୁଖ୍ୟ ଅଭିଯୁକ୍ତକୁ ଜଣେ ଥିଲା ତାଙ୍କୁ ଧରିଛୁ। ଏଇଟା ଜଣେ ନିଏ, ଗୋଟେ ଝିଅର ତାକୁ ରେପ୍ କରିକି ତାକୁ ତଣ୍ଟିର ଦାଗ ହେଇଛି, ତାର ପରିସ୍ରା ଘରରେ ବ୍ଲିଡ଼ିଂ ହେଇଛି, ସବୁଆଡ଼େ ବ୍ଲିଡ଼ିଂ ହେଇଛି। ଆଜ୍ଞା ଦେଖିପାରିବୁନୁ, ଆମେ ଦେଖିପାରିନୁ ଏବେ ପର୍ଯ୍ୟନ୍ତ ଆମେ ସବୁ ଦେଖିପାରିନୁ। କିନ୍ତୁ ପ୍ୟାଣ୍ଟ ଗୋଟେ ଜାଗାର, ତାର ଡ୍ରେସ୍ ଗୋଟେ ଜାଗାର, ପୁରା ଦେହର ଉଲ୍ଲଗ୍ନ, କେବଳ ସାର୍ଟଟା ଖାଲି ଟେକି ହେଇକି ରହିଛି, ଆଉ କିଛି ତା ଦେହର ନାହିଁ। ସବୁଆଡ଼େ ରକ୍ତାକ୍ତ। ତାକୁ ରେପ୍ କରିସାରିଲା ପରେ ଛେଚିକି ତାକୁ ମରା ହେଇଛି। ତା ଛେଚା ଜାଗା ବି ତା ମୁହଁରେ ଅଛି। ତାକୁ ଆମେ ସେଥିପାଇଁ ପୋଲିସକୁ କହୁଛୁ ଜଣେ ନୁହେଁ ଆଜ୍ଞା, ତାର ବହୁତ ଆହୁରି ଅଛନ୍ତି, 5-7 ଜଣ ଅଛନ୍ତି ତା ଭିତରେ। ମୁଁ ହେଉଛି ପ୍ରଶାନ୍ତ ମିଶ୍ର, ଝିଅର ନାଁ ହେଉଛି ସନ୍ଧ୍ୟାରାଣୀ ମିଶ୍ର। କିନ୍ତୁ ଯେତେବେଳେ ମୁଁ ଦିନ 11ଟା ଖଣ୍ଡେ ବେଳେ ତା ମାଉସୀ ଘର ଗାଡ଼ିକି ଫେରିକି ଆସୁଥିଲା, ତା ମାଉସୀ କହିଲେ, କିନ୍ତୁ ଆମେ ଫୋନ୍ କରିଥିଲୁ 12:30 ଭିତରେ। ତା ମାଉସୀ କହିଲା ଯେ ଝିଅ ପଳେଇଲାଣି। କିନ୍ତୁ 12:30 ଯେତେ ଫୋନ୍ କଲୁ ତା ମାଉସୀ ଯେତେ କହିଲା 11:30 ଭିତରେ ଝିଅ ଯାଇସାରିଲାଣି। ସେଇଠୁ ଆମେ